ଝଡ଼ ତୋଫାନରେ ଉଡ଼ିଗଲା ବିଦ୍ୟାଳୟର ଟିଣ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପର୍ଚିପାରା ଡିଏନ୍କେ ବିଦ୍ୟାଳୟର ଟିଣ କାଳ ବୈଶାଖୀରେ ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ଗୋଟିଏ ଦିନ ପରେ ଖୋଲିବ ବିଦ୍ୟାଳୟ, କିନ୍ତୁ ବିଦ୍ୟାଳୟର ଟିଣ କାଳ ବୈଶାଖୀରେ ଉଡ଼ିଯାଇଛି। ସମସ୍ତ ବିଦ୍ୟାଳୟ ଗ୍ରୀଷ୍ମ ଛୁଟି ଯୋଗୁଁ ବନ୍ଦ ରହିଥିଲା। ଚଳିତ ମାସ 19 ତାରିଖ ଦିନ ବିଦ୍ୟାଳୟ ଖୋଲିବା ନେଇ ପ୍ରଚାର ମଧ୍ୟ ହୋଇଥିଲା, କିନ୍ତୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କିଛି ଦିନ ବିଦ୍ୟାଳୟର ଛୁଟି ବଢ଼ିଥିଲା ଓ ଚଳିତ ମାସ 21 ତାରିଖ ଦିନ ବିଦ୍ୟାଳୟ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ଉକ୍ତ ପର୍ଚିପାରା ଡିଏନ୍କେ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ନ୍ତି, କିନ୍ତୁ ଉକ୍ତ ବିଦ୍ୟାଳୟର ଟିଣ ବର୍ତ୍ତମାନ କାଳବୈଶାଖୀରେ ଉଡ଼ିଯାଇଛି। ବିଦ୍ୟାଳୟ ଖୋଲିଲେ ପିଲାମାନେ କିପରି ଓ କେମିତି ସେଠାରେ ପାଠ ପଢ଼ିବେ? ଆଗକୁ ବର୍ଷା ଦିନ ଆସିଲାଣି, ତାହା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଖବର ପ୍ରକାଶ ପରେ କେବେ ହେବ ବିଦ୍ୟାଳୟର ମରାମତି, ତାହା ଦେଖିବାକୁ ବାକି ରହିଲା। ରାଇଘର ବ୍ଲକରୁ ସୁବ୍ରତ ମଣ୍ଡଲ ଓ ପ୍ରଦୀପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।